ସମସ୍ତଙ୍କୁ ନମସ୍କାର। ଆଜି ଆମେ ବୁଲି ଯାଉଛୁ ହରିଶଙ୍କର, ହରି ଏବଂ ଶଙ୍କରଙ୍କର ମିଳନ ସ୍ଥଳ ହରିଶଙ୍କର, ଯାହା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅନ୍ତର୍ଗତ। ଏବଂ ହରିଶଙ୍କରକୁ ଦେଖିବା ପାଇଁ ଟୋଟାଲ ସମସ୍ତ ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ। ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ହରିଶଙ୍କର ମନ୍ଦିର, ଶୈବପୀଠ ଏବଂ ବିଷ୍ଣୁ ଶୈବ ବୈଷ୍ଣବ ଧର୍ମର ମିଳନସ୍ଥଳ, ଯାହାକି ପୃଥିବୀର ଅଦ୍ୱିତୀୟ। ପୃଥିବୀର ଅନ୍ୟ କୌଣସି ଜାଗାରେ ଏପରି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, ଯେଉଁଠି ଦୁଇଟି ଧର୍ମର ଦୁଇଟି ବିଶ୍ୱାସ ଧର୍ମୀ ଲୋକ ଏକାଠି ପୂଜା କରିବାକୁ ଆସିବେ। ସେଇ ଏହି ଶୈବ ଏବଂ ବୈଷ୍ଣବ ଧର୍ମର ମିଳନସ୍ଥଳ ଏହି ପୀଠ, ଏବଂ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କେବଳ ଯେ ଆଧ୍ୟାତ୍ମିକ କ୍ଷେତ୍ର ନୁହେଁ, ତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଔଷଧୀୟ ବୃକ୍ଷ ଏବଂ ଔଷଧୀୟ ବାତାବରଣରେ ପରିପୂର୍ଣ୍ଣର ଜାଗା ହେଉଛି ହରିଶଙ୍କର। ଅନ୍ତଃଜିଲ୍ଲା, ଜିଲ୍ଲା ତଥା ରାଜ୍ୟରେ କେବଳ ସୀମିତ ନାହିଁ ଏ ଜାଗା, ଦେଶ ଦେଶ ବାହାରେ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ତା ସହିତ ଭଗବାନଙ୍କର ଅଶେଷ ଅଶେଷ କରୁଣା ଲାଭ କରିବା ପାଇଁ।
ହରିଶଙ୍କର ହେଉଛି ଗନ୍ଧମାର୍ଦ୍ଧନ ପର୍ବତର ଏକ ଅଂଶ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଜାତୀୟ ବୃକ୍ଷ ଏଠାରେ ପରିଲକ୍ଷିତ ହୋଇଥାଏ। ଭଗବାନ ଶିବ ଏବଂ ବିଷ୍ଣୁ ଶୈବ ଏବଂ ବୈଷ୍ଣବ ଧର୍ମ ଉଭୟ ଧର୍ମର ଧର୍ମାବଲମ୍ବୀମାନେ ଏଠାକୁ ଛୁଟି ଆସନ୍ତି ଦ୍ୱୟଙ୍କୁ ଦର୍ଶନ କରିବା ପାଇଁ। ପୃଥିବୀର ଅନ୍ୟ କୌଣସି ଜାଗା ଏମିତି ନାହିଁ ଯେଉଁ ଜାଗାରେ କି ଦ୍ୱୟ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ଏହା ହେଉଛି ବିଚିତ୍ର କ୍ଷେତ୍ର। ଏହି ବିଚିତ୍ର କ୍ଷେତ୍ରକୁ ଆପଣ ନିଶ୍ଚୟ ଥରେ ବୁଲି ଆସନ୍ତୁ, ଦେଖିବେ ଆପଣଙ୍କୁ ଭଗବାନଙ୍କର ଅଶେଷ କରୁଣା ଲାଭ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିବେ। ତା ଛଡ଼ା ଏଠାରେ ବିଭିନ୍ନ ପ୍ରକାର ଆପଣ ମଜା ନେଇପାରିବେ ଏବଂ ଆପଣ ଥରେ ନିଶ୍ଚୟ ଆସନ୍ତୁ। ଆଉ ସବୁଠାରୁ ମୁଖ୍ୟ କଥା ହେଉଛି ଏହା ହେଉଛି ଗନ୍ଧମାର୍ଦ୍ଧନ ପର୍ବତର ଅଂଶ ଏବଂ ଗନ୍ଧମାର୍ଦ୍ଧନ ପର୍ବତ ସେ ପର୍ବତ ଯାହାକି ଔଷଧ ଗୁଣରେ ପରିପୂର୍ଣ୍ଣ ଏବଂ ତାହା ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ହନୁମାନ ଯେତେବେଳେ ଲକ୍ଷ୍ମଣଙ୍କର ବିଶଲ୍ୟକରଣୀର ଦୋଷକୁ ନିବାରଣ କରିବା ପାଇଁ ଗନ୍ଧମାର୍ଦ୍ଧନ ପର୍ବତକୁ ନେଇଥିଲେ ତାହାର ଗୋଟିଏ ଅଂଶ ମଧ୍ୟ ଏହା ବିବେଚନା କରାଯାଏ। ତ ମୁଖ୍ୟ କଥା ହେଲା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଳବାୟୁ ଯାହା ଔଷଧ ଗୁଣରେ ପରିପୂର୍ଣ୍ଣ ଅଟେ ଯାହା ଆପଣଙ୍କୁ ଅସାଧ୍ୟ ରୋଗରୁ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭାବରେ ଉପଶମ ଦେବ ଏହା ଆମର ବିଶ୍ୱାସ ଏବଂ ଭରସା। ବର୍ତ୍ତମାନ ଆମେ ସବୁ ପରିଭ୍ରମଣ କରିସାରିଲା ପରେ ଏବେ ଭଗବାନଙ୍କର ଅପୂର୍ବ ପ୍ରସାଦ ଖାଇବା ପାଇଁ ଆମେ ଭୋଗ ମଣ୍ଡପରେ ଉପସ୍ଥିତ ରହିଛୁ ଏବଂ ଏବେ ଆମେ ସମସ୍ତେ ପ୍ରସାଦ ଖାଇବା ପାଇଁ ଯାଉଅଛୁ। ଖଣ୍ଡେ ଖଣ୍ଡେ ଟିକେଟ୍ ନେଇଯାଇଛୁ, ଗୋଟେ ଟିକେଟ୍ର ମୂଲ୍ୟ ମାତ୍ର 60 ଟଙ୍କା। 60 ଟଙ୍କା ଦେଇ ଅନଲିମିଟେଡ୍ ଆପଣ ପ୍ରସାଦ ମଧ୍ୟ ଏଠାରେ ସେବନ କରିପାରିବେ, ଯାହାର ସୁବିଧା ପ୍ରଭୁ ହରିଶଙ୍କରଙ୍କର ଏହି ଭବ୍ୟ ପୀଠରେ ଉପଲବ୍ଧ ଅଟେ। ହରିଶଙ୍କର ଆଉ ଗୋଟେ ପଦକ୍ଷେପ ସତରେ ଆପଣଙ୍କୁ ଖୁସି କରିଦେବ, ତାହା ହେଉଛି ଜଳ ସଂରକ୍ଷଣର ଏଠାରେ ଗୋଟିଏ ଭିନ୍ନ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ଗ୍ରହଣ କରାଯାଇଛି। ଯାହା ହେଉଛି ଉପର ମୁଣ୍ଡରେ ଥିବା ଝରଣାକୁ ଏହି ଚେକ୍ଡ୍ୟାମ୍ ମାଧ୍ୟମରେ ସଂଗୃହିତ କରି ତାହା ପୁଣି ଫିଲ୍ଟର ମାଧ୍ୟମରେ ପରିଷ୍କାର ପରିଚ୍ଛନ୍ନ କରି ପୁଣି ପାନୀୟ ଉପଯୋଗୀ କରିପାରିଛନ୍ତି, ଯାହାକି ଜଳଭାବ ଏବଂ ଜଳ କଷ୍ଟରୁ ଏକ ମୁକ୍ତି ଦେବ ଏବଂ ପାନୀୟ ଜଳ ସଂଗ୍ରହରେ ଏ ହେଉଛି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଏବଂ ସରକାରଙ୍କର ଏହି ପଦକ୍ଷେପ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଆଧ୍ୟାତ୍ମିକ ଭାବନା ନୁହେଁ, ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିବୁଟିର ଔଷଧୀୟ ଗୁଣ ତତ୍ତ୍ୱ ଥିବା ଏହି ବାତାବରଣ ଆପଣଙ୍କୁ ନିଶ୍ଚୟ ଏ ଜାଗାରୁ ଟାଣି ଆଣିବ।
आपन करे निश्चय आसंत एवं देखंतु हरिशंकर ए महात्म आशीर्वाद पांतु ता सहित आपन विभिन्न प्रकार मन को शांति करिवार ए मध्य गुले अन्यतम माध्यम यदि आपन आपन भिडियो को भल लगे तबे लाइक शेयर कमेंट निश्चय करंतु।